ଝିଅ ହୋଇ ନିଜ କାନ୍ଧରେ ପରିବାରର ବୋଝ ଉଠାଉଥିଲା। ବାପା ମାଆଙ୍କ ମୁହଁରେ ଦୁଇ ଓଳି ଦୁଇ ମୁଠା ଦାନା ଦେବାକୁ ଦାଦନ ଖଟୁଥିଲା। ହେଲେ ତାମିଲନାଡ଼ୁରେ କାମ ସାରି ବଜାରକୁ ଯିବାବେଳେ ଦୁର୍ଘଟଣାରେ ସବୁକିଛି ସାରିଦେଲା। କୁନିରାଣୀଙ୍କ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଛାତି ଓ ପେଟରେ ଗଭୀର ଆଘାତ ଲାଗିଲା। ସରକାରୀ ମେଡିକାଲରେ ଗୋଟିଏ ମାସ ଚିକିତ୍ସା ହେବା ପରେ ପରିବାରର ନିବେଦନ କ୍ରମେ ଘରକୁ ଫେରାଇ ଆଣିଲା ପ୍ରଶାସନ। ହେଲେ କୁନିଙ୍କ ଏହି ଅବସ୍ଥା ପରେ ଏ ଗରିବ ପରିବାରଟା ଯେମିତି ଅଧା ବାଟରେ ଅଟକି ଯାଇଛି। ଆଉ ଝିଅ ତ ଦୁଇ ମାସେ ଦୁଇ ଦିନ ପରେ ଫେରିଲା। ଆଉ ଝିଅ ରୋଜଗାର କରୁଥିଲା, ତାକୁ ନିର୍ଭର ଆମେ କରୁଥିଲୁ। ଆଉ ଏବେ ସେ ଭଳିଆର ତ ନାହିଁ। ଆଉ ଝିଅ କେମିତି ଭଲ ହବ? ଆଉ ସରକାରୀକି ମୁଁ ଏତିକି ଅନୁରୋଧ କରୁଛି, ଯେଉଁ ରକମ ଝିଅ ଚାଲୁଥିଲା ବୁଲୁଥିଲା ଖୁସିରେ ଥିଲା, ସେଇଭଳିଆ ଖୁସିରେ ଟିକେ ତାକୁ ଚେଷ୍ଟା କର ରଖିବା ପାଇଁ। ଘର ଦୁଆରେ ବସି ବାହୁନି ବାହୁନି ଆଖିରୁ ଲୁହ ଗଡ଼ାଉଛି ମା। ବୃଦ୍ଧ ବାପଟା ବି ନିଶହାୟ। ଦୁର୍ଘଟଣାର ଶିକାର ହୋଇ ଘରେ ବସି କାନ୍ଦୁଛନ୍ତି 24 ବର୍ଷୀୟ ଝିଅ କୁନିରାଣୀ। ଧାମନଗର ବ୍ଲକ ଭଟସାହି ପଞ୍ଚାୟତ ଫଳପୁର ଗାଁର ଅଲେଖ ଜେନାଙ୍କ ଝିଅ କୁନିରାଣୀ ଜେନା ତାମିଲନାଡ଼ୁ କାଞ୍ଚିପୁରମ୍ ଜିଲ୍ଲାର ଏକ ଘରୋଇ କମ୍ପାନୀରେ ଦାଦନ ଶ୍ରମିକ ଭାବେ ସେ କାମ କରୁଥିଲେ। ସେଥିରୁ ଯାହା ଦରମା ପାଉଥିଲେ କଷ୍ଟେ ମଷ୍ଟେ ପରିବାର ଚଳି ଯାଉଥିଲା। ହେଲେ ଦୁର୍ଘଟଣା ପରେ ସବୁକିଛି ଯେମିତି ଶେଷ ହୋଇଯାଇଛି, ଏ ଗରିବ ପରିବାରକୁ ଖାଲି ଦେଇଯାଇଛି ଲୁହ। ସେମାନେ ମୋର କୋଟି କୋଟି ଅନୁରୋଧ, ସେମାନେ ଗାଡ଼ି ପଠାଇ, ସରକାର ଗାଡ଼ି ପଠାଇ ସେମାନେ ମୋ ପାଖରେ ଆଣି ଦାଦନ ଖଟୁଥିଲା। ଝିଅ 13 ଜଣ ପରିବାର ଆଜ୍ଞା ତା ଉପରେ ନିର୍ଭର କରନ୍ତି, ସେମାନେ ମାଟି ସାଙ୍ଗରେ ସମାନ ହୋଇଗଲା। ମୋର ଅନୁରୋଧ, ମୋର ଓଡ଼ିଶାବାସୀ ଓଡ଼ିଶା ସରକାରକୁ, କେମିତି ଝିଅ ଭଲ ହେବ ଆଜ୍ଞା? ଦାଦାଙ୍କୁ ଆଉ ତା ଜୀବନ ତ ମାଟି ସାଥିରେ ମାଟି ସମାନ ହୋଇଗଲା, କେମିତି ଝିଅ ମୋର ବଞ୍ଚିବ? ମୋର ଏତିକି ଓଡ଼ିଶା ସରକାରକୁ। ଅପରେସନ୍ ପରେ କୁନି କଥା କହିପାରୁନାହାନ୍ତି, ବିଛଣାରେ ପଡ଼ି ରହିଛନ୍ତି। ଜିଲ୍ଲାପାଳ ଓ CDMO କୁନିଙ୍କୁ ଖୁବ୍ ଶୀଘ୍ର ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏ ବାପା ମାଆଙ୍କ ମନ ଜମା ବୁଝୁନି। ଏପରି ସମୟରେ କିପରି କୁନି ଶୀଘ୍ର ସୁସ୍ଥ ହେବେ ଓ ଗରିବ ପରିବାର କିଭଳି ଚଳିବେ ସେ ନେଇ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲଙ୍କ ରିପୋର୍ଟ, OTV।